ଆମର ଆଜ୍ଞା ମତାମତ ସବୁ ଠିକ୍ ଅଛି, କିନ୍ତୁ ନବୀନ ପଟ୍ଟନାୟକ ଆସିଲେ ଆମକୁ ଟିକେ ଖୁସି ଲାଗିବ। ଆଉ ଏତିକିଟା ଆମେ ତ 25 ବର୍ଷ ହେଲା ତାକୁ ଦେଖିକି ଆଇଛୁ। ହଁ, ସେଇଟା ହଁ ହେବ, ହେବ ସେଇଟା ଆଜ୍ଞା। ପ୍ରକାଶ ବେହେରା ବାବୁ ଆସିଲେ ସେଇଟା ହେବ। ପ୍ରକାଶ ବେହେରାଙ୍କୁ ତ ଆମେ ବିଗତ ବହୁତ ବର୍ଷ ହେଲା ଧରି ଦେଖି ଆସୁଛୁ, ଆଉ ସେ ଜଣେ ବହୁତ ବଡ଼ ଯୁବ ସଂଗଠକ, ବହୁତ ଜଣ ଯୁବ ନେତା, ଆଉ ସେ ବହୁତ ପିଲାଙ୍କୁ ସାହାଯ୍ୟ କରିଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯାହାକି ଆମେ ପୂର୍ବରୁ ବି ଦେଖି ଆସୁଛୁ। ଆମ ଲୋକ ଅଲରେଡ଼ି ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ଜିତାଇ ରଖିଛନ୍ତି। ଆମେ ଖାଲି ଆମର ଯେଉଁ ଭୋଟଟି ଅଛି ପ୍ରକାଶ ବେହେରାଙ୍କୁ ଦେବା। ସେ ଜଣେ ସମାଜସେବୀ, ଜଣେ ଭଲ ଲୋକ। ରାଜନୀତିରେ ଦକ୍ଷତା ତାଙ୍କର ବହୁତ ଭଲ, କିନ୍ତୁ ଦଳ ଆଉ କାର୍ଯ୍ୟକୁ ଦେଖିକି ଦେଖିବା ପାଇଁ ଗଲେ ତେଣିକି ସେଇ ତ ଯାହା ପ୍ରଥମେ କହିଲି, ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ଯଦି କାର୍ଯ୍ୟ କରିବାର ଉଦ୍ଦେଶ୍ୟ ଠିକ୍ ତ ସେ ଠିକ୍ କାର୍ଯ୍ୟ କରିବେ। ତ ଭଲ ଲୋକ ହିସାବରେ ସେ କାର୍ଯ୍ୟ ଠିକ୍ ହେବ ବୋଲି ଆଶା।